ମେଣ୍ଢା ଛୁଆ ଓ ହେଟା। ଅନେକ ଦିନ ପୂର୍ବେ ଗୋଟାଏ ଚଗଲା ମେଣ୍ଢା ଛୁଆ ଥିଲା, ଯିଏ ସବୁଦିନେ କିଛି ନା କିଛି ଅସୁବିଧାରେ ପଡୁଥିଲା। ହେ ପ୍ରଭୁ, ମୋ ଦେହ ସାରା କାଦୁଅ ଲାଗିଗଲା ଆଉ କନ୍ଦୁଛି। ମା ଏହାକୁ ଆଦୌ ପସନ୍ଦ କରିବେନି। ଠିକ ସେତିକି ବେଳେ ମା ସେଠାକୁ ଆସିଲେ ଆଉ ରାଗରେ ମେଣ୍ଢା ଛୁଆକୁ ଦେଖିଲେ। ଦୁଷ୍ଟ ପିଲା, ତୁମେ ମୋ କଥା କଦାପି ଶୁଣୁନାହଁ। ମୁଁ ତୁମକୁ କହିନଥିଲି ଏତେ ଉଚ୍ଚରୁ ଡିଅ ନାହିଁ ବୋଲି? ହେଲେ ମୁଁ ବି ତୁମକୁ କହିଥିଲି ଏଥିରେ ମଜା ଆସୁଛି ବୋଲି, ତୁମେ ବି ମୋ କଥା କଦାପି ଶୁଣ ନାହିଁ। ମା ମା ନିଜ ପିଲାର ଚଗଲାମୀ ଦେଖି ନ ହସି ରହିପାରିଲେନି ଆଉ ତାକୁ କୁଣ୍ଢେଇ ପକେଇଲେ। ଏବେ ଆସ, ତୁମକୁ ପରିଷ୍କାର କରିଦିଏ। ମା ସର୍ବଦା ତାଙ୍କ ପିଲାକୁ ଏତେ ଭଲ ପାଉଥିଲେ ଯେ ସର୍ବଦା ପିଲାର ସୁରକ୍ଷା ବିଷୟରେ ଚିନ୍ତା କରୁଥିଲେ ଆଉ ତାକୁ ସାବଧାନ କରାଇ ଦେଉଥିଲେ। ସାବଧାନ ରହିବ, କଦାପି ଜଙ୍ଗଲକୁ ଯିବ ନାହିଁ। ସେଠାରେ ହିଂସ୍ର ଜନ୍ତୁ ସବୁ ରୁହନ୍ତି, ସେମାନେ ତୁମକୁ ଧମକାଇ ପାରନ୍ତି, କେବେ କେବେ ତୁମକୁ ଖାଇ ଦେଇ ପାରନ୍ତି। ଓ ମା, ତୁମେ ବହୁତ ଚିନ୍ତା କରୁଛ। ହେଲେ ଚଗଲା ମେଣ୍ଢା ଛୁଆ କଦାପି ଶୁଣୁ ନଥିଲା। ମେଣ୍ଢା ଛୁଆ ଏମିତି ଜଙ୍ଗଲ ଭିତରକୁ ପଶୁଥିଲା ଆଉ ସେଠାରେ ଅନେକ ସମୟ ଧରି ଖେଳୁଥିଲା। ଅନ୍ଧାର ହେବା ପର୍ଯ୍ୟନ୍ତ ସେଠାରେ ଖେଳୁଥିଲା। ଦିନେ ସବୁଦିନ ପରି ମେଣ୍ଢା ଛୁଆ ବୁଲି ବୁଲି ଘଞ୍ଚ ଜଙ୍ଗଲରେ ପଶିଗଲା। ସେଠି ସେ ଏକ ଝରଣା ଦେଖିଲା। ଗୋଟାଏ ଝରଣା ଠିକ ସମୟରେ ମିଳିଗଲା, ମୋତେ ଭୀଷଣ ଶୋଷ ଲାଗୁଥିଲା। ତେଣୁ ସେ ନିଜ ଶୋଷ ମେଣ୍ଟାଇବା ପାଇଁ ଝରଣାରୁ ପାଣି ପିଇବା ପାଇଁ ସ୍ଥିର କଲା। ମେଣ୍ଢା ଛୁଆଟି ଝରଣାରୁ ପାଣି ପିଉଥିବା ବେଳେ ଏକ ଗଛ ପଛରୁ ଗୋଟାଏ ହେଟା ତାକୁ ଲୋଭିଲା ଆଖିରେ ଦେଖୁଥିଲା। ଏକ ରସୁଆଳ ସୁଆଦିଆ ମେଣ୍ଢା ଛୁଆ, ଆଜି ମୋ ପାଇଁ ଭଲ ଦିନ। ତେଣୁ ତା ମନ୍ଦ ଭାବନା ସହ ହେଟା ଧୀରେ ଧୀରେ ମେଣ୍ଢା ଛୁଆ ପାଖକୁ ଗଲା। ମେଣ୍ଢା ଛୁଆ ତା ପଛପଟୁ ହେଟା ଆସୁଛି ବୋଲି ଆଦୌ ଜାଣିପାରିଲାନି। ସେ ସେମିତି ପାଣି ପିଇ ଚାଲିଲା ଆଉ ହେଟା ଠାରୁ ତାକୁ ରକ୍ଷା କରିବା ପାଇଁ ସେ ଦୁଇ ପଶୁଙ୍କୁ ଛାଡ଼ି ସେଠାରେ ଆଉ କେହି ବି ନଥିଲେ। ତୁ ଜାଣିଛୁ ଏଇ ଜଙ୍ଗଲ କେବଳ ମୋ ଭଳିଆ ହିଂସ୍ର ଜନ୍ତୁମାନଙ୍କର, ଝରଣାରୁ ପାଣି ପିଇବା ପାଇଁ ତୁ ଏଠାକୁ କାହିଁକି ଆସିଛୁ କି ରେ? ତା ସାମ୍ନାରେ ହେଟାକୁ ଦେଖି ମେଣ୍ଢା ଛୁଆ ଆଚମ୍ବିତ ହେଇଗଲା। ସେ ଜାଣିଥିଲା ଯେ ହେଟା ମାନେ ବିପଦଜନକ ଜନ୍ତୁ। ମା, ମୋତେ ହେଟାମାନଙ୍କ ବିଷୟରେ ସାବଧାନ କରାଇଥିଲେ। ମୁଁ ନିଶ୍ଚିତ ଯେ ଏଇ ଜନ୍ତୁଟା ମୋତେ ଖାଇବାକୁ ଭାବୁଛି। ସେ ଅତ୍ୟନ୍ତ ଭୟଙ୍କର ଦିଶୁଛି। ଯେତେ ଶୀଘ୍ର ସମ୍ଭବ ଏଇ ଜନ୍ତୁ ଠାରୁ ଖସି ପଳେଇବାକୁ ହବ। ମୁଁ କ୍ଷମା ମାଗୁଛି ହେ ମହାନ ହେଟା ବାବୁ। ମୁଁ ହେଲି ଏକ ତୁଚ୍ଛ ମେଣ୍ଢା ଛୁଆ, ଯିଏ ଏକ ଅବୋଧ ପିଲା। ତୁ ଏଇ ପାଣିକୁ ମଇଳା ବି କରୁଛୁ, ଏବେ ମୁଁ ଏଇ ଗୋଳିଆ ପାଣିକୁ କେମିତି ପିଇବି? ପୁଣି ଥରେ କ୍ଷମା ମାଗୁଛି, ହେଲେ ଆପଣ ଶୋଷିଲା ରହିବା କଥା ନୁହେଁ ମହାନ ହେଟା ବାବୁ। ଆପଣଙ୍କ ପାଖର ପାଣିଟା ପରିଷ୍କାର ଅଛି, କାରଣ ଆପଣ ଠିଆ ହୋଇଥିବା ଜାଗାରୁ ଝରଣା ବହି ମୁଁ ଠିଆ ହୋଇଥିବା ଜାଗାକୁ ବହି ଆସୁଛି ଆଜ୍ଞା। ମେଣ୍ଢା ଛୁଆଠାରୁ ଏଭଳିଆ ବୁଦ୍ଧିମାନ ଉତ୍ତର ଶୁଣି ହେଟା ଆଶ୍ଚର୍ଯ୍ୟ ହେଲା। ହେଲେ ହେଟା ମେଣ୍ଢା ଛୁଆକୁ ମାରି ଖାଇବା ପାଇଁ ଖାଲି ଏକ ବାହାନା ଖୋଜୁଥିଲା। ମୋ ସହ ଯୁକ୍ତି କରିବାର ସାହସ କେମିତି କଲୁ? ମୋତେ ଲାଗୁଛି ତୁ ହେଉଛୁ ସେଇ ମେଣ୍ଢା ପିଲା ଯିଏ ମୋତେ ଗତ ବର୍ଷ ଗାଳି ଯାଇଥିଲା। ଗତ ବର୍ଷ? ହେଲେ ଆଜ୍ଞା, ଗତ ବର୍ଷ ତ ମୁଁ ଜନ୍ମ ବି ହେଇନଥିଲି। ମେଣ୍ଢା ଛୁଆ ଡରୁଥିଲା ଯେ ତାକୁ ମାରିବା ପାଇଁ ହେଟା ଏକ ବାହାନା ଖୋଜୁଛି। ମେଣ୍ଢା ଛୁଆ ତା ଶବ୍ଦ ଓ ଭଙ୍ଗୀରେ ସାବଧାନ ହୋଇଗଲା। ଏହିଭଳି ଉଭୟ ମେଣ୍ଢା ଛୁଆ ଏବଂ ହେଟା ପରସ୍ପର ସହ ସାବଧାନତା ସହ କଥାବାର୍ତ୍ତା କଲେ। ମେଣ୍ଢା ଛୁଆ କେତେଜଣ କାଠୁରିଆଙ୍କ କଥା ଶୁଣିଲା। ସେମାନେ ହେଟା ଓ ମେଣ୍ଢା ଛୁଆ ଠିଆ ହୋଇଥିବା ଦିଗରେ ଆସୁଥିଲେ। ମେଣ୍ଢା ଛୁଆ ଚାଲାକ୍ ଥିଲା, ସେ ମନେ ମନେ ଭାବିଲା, ଯଦି ମୁଁ ଏହି ହେଟା ସହ ଆଉ ଟିକେ ଅଧିକ ସମୟ ପାଇଁ କଥାବାର୍ତ୍ତା କରେ, କାଠୁରିଆ ମାନେ ଏଠାରେ ପହଞ୍ଚିଯିବେ, ସେମାନେ ହେଟାକୁ ଏଠୁ ତଡ଼ିଦେବେ। ହେଟା ବାବୁ, ଆପଣ ଠିକ କହୁଛନ୍ତି, ମୁଁ ପାଣିକୁ ମଇଳା କରିଦେଇଛି, ହେଲେ ଆପଣଙ୍କୁ ରଗେଇବା ମୋ ଉଦ୍ଦେଶ୍ୟ ନଥିଲା। ହେଲେ ତୁ ମୋତେ ଆଗରୁ ରଗେଇ ଦେଲୁଣୁ। ଓ, ମୁଁ ଆପଣଙ୍କୁ ଏକ କାହାଣୀ ଶୁଣେଇ କ୍ଷତିପୂରଣ କରିଦେଉଛି। କାହାଣୀ? କେତେ ସମୟ ନଷ୍ଟ ହେବ, ହେଲେ ମୁଁ ତା କାହାଣୀ ଶୁଣୁ ଶୁଣୁ ତା ନିକଟକୁ ଯିବି, କାରଣ ମୋର ଆଉ ବଳ ନାହିଁ, ଆଉ ଏ ମେଣ୍ଢା ଛୁଆ ପଛେ ଧାଇଁବାକୁ ଇଚ୍ଛା ବି ନାହିଁ। ଅନେକ ଦିନ ପୂର୍ବେ
ଏପରି ଭାବେ ଆଉ କିଛି ସମୟ ପାଇଁ ମେଣ୍ଢା ଛୁଆ କହି ଚାଲିଲା। ସେ କହୁଥିବା ବେଳେ କାଠୁରିଆମାନେ ଆସି ପହଞ୍ଚିଲେ। ସେମାନେ ଉଭୟ ମେଣ୍ଢା ଛୁଆ ଓ ହେଟାକୁ ଦେଖିଲେ। ସେଇଠି ଦେଖ ଗୋଟାଏ ହେଟା। ଆଉ ସେମାନେ ହେଟାକୁ ଧରି ତାକୁ ନିସ୍ତୁକ ପିଟିଲେ ଆଉ ଛାଡ଼ିଦେଲେ। ମେଣ୍ଢା ଛୁଆ ରକ୍ଷା ପାଇଥିବାରୁ ଶାନ୍ତିରେ ନିଶ୍ୱାସ ନେଲା। ଆଜି ପ୍ରାଣଟା ଟିକକରେ ବଞ୍ଚିଗଲା। ସେ ତା ମା ପାଖକୁ ଧାଇଁଗଲା। ଜଙ୍ଗଲରେ ହେଟା ଓ କାଠୁରିଆଙ୍କ ସହ ଯାହା ଘଟିଥିଲା ସେ ସବୁ ମାଆକୁ କହିଲା। ତାପରେ ନିଜ ମାଆକୁ ପ୍ରତିଶ୍ରୁତି ଦେଲା ଯେ ସେ ଆଉ କଦାପି ଜଙ୍ଗଲ ଭିତରକୁ ଯିବ ନାହିଁ। ମାଆ ବି ଖୁସି ହେଲା ଯେ ତା ପିଲା ଏକ ଶିକ୍ଷା ପାଇଥିଲା। ଆଉ ହଁ, ଏବେ ମୁଁ ଜାଣିଛି ମା, ଆଉ କଦାପି ମୁଁ ଏକୁଟିଆ ଅଜଣା ଜାଗାକୁ ଯିବି ନାହିଁ, ବିଶେଷ କରି ଯେଉଁଠି ଅଧିକ ଶକ୍ତିଶାଳୀ ଭୟଙ୍କର ପଶୁମାନେ ମୋତେ ମାରିଦେବା ପାଇଁ ଥିବେ। ଥରେ ଏକ ଅନ୍ଧାରିଆ ଜଙ୍ଗଲ ପାଖରେ ଗୋଟିଏ ଛେଳି ମା ତାର ସାତ ପିଲାଙ୍କ ସହ ଏକ ଭଲ ଛୋଟ ଘରେ ରହୁଥିଲା। ଥରେ ଛେଳିମାନଙ୍କ ମଧ୍ୟରେ ଏକ ଲଢ଼େଇ ପ୍ରତିଯୋଗିତା ହୋଇଥିଲା। ଅନ୍ଧାରିଆ ଜଙ୍ଗଲର ଛେଳିମାନେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଆସିଥିଲେ। ଆଉ ପୁଣି ଥରେ ଗ୍ରାଣ୍ଡ ବୁଲି ରିଙ୍ଗରେ ଜିତିଛନ୍ତି। କେହି ଅଛନ୍ତି କି ଯିଏ ଗ୍ରାଣ୍ଡ ବୁଲିକୁ ଆହ୍ୱାନ କରିବେ? ଏଇଠି ଆସୁଛନ୍ତି ଆହ୍ୱାନକାରୀ ବଡ଼ ସିଂହ ଥିବା ମହିଳା ମହାନ ମାର୍ଥା। ମୁଣ୍ଡ ବିଳାଅ। 1, 2, 3 ଲଢ଼। ଦୁଇ ଛେଳି ପୁରା ଶକ୍ତିରେ ଧକ୍କା ଦେବା ଆରମ୍ଭ କଲେ। ଗ୍ରାଣ୍ଡ ବୁଲି ମା ଛେଳିକୁ ହରାଇବାକୁ ଯାଉଥିଲା। ସେ ରିଙ୍ଗରୁ ବାହାରି ଯାଉଥିଲା। ଚେଷ୍ଟା କର ମା, ଛାଡ଼ନି, ଏବେ ତାଙ୍କୁ ମା ଶକ୍ତି ଦେଖାଅ। ନିଜ ପିଲାର ପ୍ରୋତ୍ସାହନ ପରେ ଥରକରେ ମା ବଡ଼ ଛେଳିଟାକୁ ଠେଲି ରିଙ୍ଗ ବାହାରକୁ ଫୋପାଡ଼ି ଦେଲେ। ସବୁ ପିଲାମାନେ ମା ଚାରିପଟେ ଠିଆ ହେଲେ ଆଉ ତାଙ୍କୁ କୁଣ୍ଢେଇଲେ। ମା, ତୁମେ ତାକୁ ଦେଖେଇଦେଲ। ଗୋଟାଏ ଧୂର୍ତ୍ତ ହେଟା ବାଘ ଭିଡ଼ରେ ଲୁଚି ରହି ସେମାନଙ୍କୁ ଦେଖୁଥିଲା। ଏତେ ଗୁଡ଼ାଏ ପିଲା, ଏତେ ଗୁଡ଼ାଏ ଖାଦ୍ୟ। ଚାଲ ଯିବା ପିଲେ, ମତେ ସଉଦା କିଣିବାକୁ ବଜାରକୁ ଯିବାର ଅଛି। ମା ପିଲାମାନଙ୍କ ସହ ସେ ଜାଗା ଛାଡ଼ିଲେ। ହେଟା ବାଘ ତାଙ୍କ ଅନୁସରଣ କରିବାକୁ ନିଷ୍ପତ୍ତି ନେଲା। ପରିବାରର ବାସସ୍ଥାନ ଜାଣିବାକୁ ଚାଲୁଥିବା ବେଳେ ମାଙ୍କର ସନ୍ଦେହ ହେଲା। ସେ ବୁଲି ପଡ଼ି ଦେଖିଲେ, ମାତ୍ର ସେଠି କେହି ନଥିଲା। ତାପରେ ସେ ଏକ ହେଟାର ପାଦ ଚିହ୍ନ ଦେଖିଲେ। ଧୂର୍ତ୍ତ ହେଟା ବାଘ, ଦିନେ ମୁଁ ତାକୁ ଶିକ୍ଷା ଦେବି, ମଜା ଚଖେଇବି। ଘରେ ପହଞ୍ଚିବା ପରେ ମାଆକୁ ଘର ଛାଡ଼ି ବାହାରେ ସପିଂ କରିବାର ଥିଲା। ମୁଁ ଏବେ ସପିଂ କରିବାକୁ ବାହାରକୁ ଯାଉଛି, ତୁମେମାନେ କାହା ପାଇଁ ବି କବାଟ ଖୋଲିବନି, ଭୁଲିବ ନାହିଁ। ଏଠି ଗୋଟେ ଦୁଷ୍ଟ ହେଟା ଲୁଚି ବସିଛି, ଏହା କଳା ଓ ଏହାର ଭୟଙ୍କର ପଞ୍ଜା ଅଛି, ଆଉ ଏକ ଖରାପ ଗଭୀର ସ୍ୱର। ଯଦି କେହି ଠକ୍ ଠକ୍ କରେ, କବାଟକୁ ଶକ୍ତ ରୂପେ ବନ୍ଦ ରଖିବ। ବିଦାୟ, ଯତ୍ନ ନିଅ। ମା ଛେଳି ବଜାରକୁ ଗଲା ଆଉ ହେଟା ତାକୁ ଗଛ ପଛ ପଟୁ ଦେଖିଲା। ଚିନ୍ତା କର ନା ଛେଳି ମା, ତୁ ବଜାରକୁ ଯା, ମୁଁ ନିରାପଦରେ ମୋ ସ୍ୱପ୍ନର ଖାଦ୍ୟ ଖାଇବି, ତୋ ପିଲାଙ୍କୁ ଆଘାତ ନ ଦେଇ ସିଧା ମୋ ପେଟ ଭିତରକୁ। ତାପରେ ସୁସ୍ପଷ୍ଟ ନ ଦିଶିବାକୁ ଚେଷ୍ଟା କରି ହେଟା ଛେଳିର ଘରକୁ ଶୀଘ୍ର ଶୀଘ୍ର ଗଲା। ସେଠି ସେ ନିଜ ଛଦ୍ମବେଶ ଫୋପାଡ଼ି ଦେଲା। କବାଟ ଖୋଲ, ମୁଁ ଫେରିଛି ପିଲେ। ଛେଳି ପିଲେ ପରସ୍ପର ଆଡ଼କୁ ଦେଖିଲେ, ମାତ୍ର ସେମାନେ କବାଟ ଖୋଲିଲେ ନାହିଁ। କବାଟ ଖୋଲ, ମୁଁ ମା, ମୁଁ ବଜାରରୁ ଫେରି ଆସିଛି, କବାଟ ଖୋଲ।
जेबे पिले गभीर स्वर सुनिले सेमाने तांको मारो चेतावनी को मन पकाइले आमे जानतु के तू हेउचु हेटा आमो मांको स्वर मधुर ओ कोमल तो भलिया गभीर मंद स्वर नहे तेनु अठु पळा आमे तो पाई को बाट खोलिबो नाही हेटा रागरे कबाट को पिटिला पिला माने आतंक रे थरुथिबा सत्वे ताकु घरे पुराइले नाही तापरे हेटा को एक बुद्धि आसिला से बेकरी को धाईगला आउ महु पका एक बड़ केक आनिला से भाबिला एहा तार स्वर को पतला कर दबो एबे मु मा छेली परी कथा कहि परबी बारंबार से मा छेली रो स्वर को नकल करिवार अभ्यास करिछि पिले मु फेरिछि तापरे से सातो पिलां को घर को शीघ्र शीघ्र गला आउ कबाट रे आघात कला कबाट खोलो एई क्षणि मु से बुका हेटा को देखिली नोई पाखरे गोटे माछ खाउथिला छेली पिले परस्पर आड़ को देखिले मात्र से माने कबाट खोलले नाही जल्दी करो कबाट खोलो एथरक पिले द्वंद रे पड़िले स्वरटा तांको मां भली सुभुतिला आउ से माने कबाट खोलिबा को जाउथिले जेबे द्वितीय सबुठ बड़ पिला कबाट कणारु किछि विचित्र देखिला अपेक्षा करो तुमे आमो मानु हो तांकर पंजा एते भयंकर कालिया नु हो एठु चली जाओ दुष्ट हेटा आउ पुणी थरे तार एसबु कठिन काम सत्वे हेटा कबाट खोलाई बारे असमर्थ रहिला एबे हेटा झरका बाट दे घरे पसिया को चेष्टा कला जहां भूमि ऊपर किछि उच्च रे थिला हेटा धीरे धीरे गोटा क परे गोटाए ईटा रखिला शेषरे से झरका पाखरे पहुंचिला आ झरका बाटू निजो को ठेलिला हे बोकी छड़ी रो पागल पिले एबे मु तुमको गोटा गोटा करी मारिबी हे पागल हेटा तुमे निजो को अति बुद्धिमान भाबुछो हेले एबे देखो कोन हेउची पिला माने हेटा ऊपर को बासन फोपड़ीबा आरंभ कले हेटा मुंडरे गोटे बड़ आबू हेई गला आ उसे खसी तले पड़ी गला प्रति थरो चेष्टा करी विफल होई हेटा मुंड आउ काम कलानी तेनु से एक बड़ गछ गंडी नै कबाट ऊपर पिटिला एथर गमु एक हेटा तुम मानु है एठारु पळै जाओ एबे मु कबाट को भांगी देबी आउ तुम जीवन शेष होई जीवो सब पिला माने एकत्रित हेले आउ कबाट को लागी ठिया हेले चारि पांच थर चेष्टा कला परे काठ भांगी गला हेले कबाट पूर्व परि रहिला किछि गभीर भावना परे हेटा अटा चक्की को दौड़ी गला आउ बस्ताए अटा पाइला से ता पंजा को एथिरे गळाइला ताहा पूरा धळा हेबा पर्यंत ता परे हेटा छेलीर घर को धाई गला आउ कबाट खटखट गला पिले कबाट खोलो एथर कवि छेली पिले परस्पर को देखिले मात्र से माने कबाट खोलिले नाही ओ तुमे भावुचो मु एक हेटा मु तुम मा अब बाजारु विशेष उपहार सब आनिची आसो पिले कबाट खोलो सोर ठीक मा छेली परी सुबिला तेनु सबुठ सानो पिला कबाट कणारे देखिला तांको पाद धळा एहा हम मा कबाट खोली दियो पिला माने एबे निश्चित होई कबाट खोली देले आउ बड़ धक्का पाइले तीक्ष्ण दांत सह विराट पाटी भयंकर गर्जन कला एबे तुमे समस्ते शीघ्र मो पेट को जीवो कांद नाही मो सुस्वादु खाद्य पिला माने आतंक रे एणे तेणे धाइले जने टेबल तले लुचिला तो आउ जने सेजो तले पसिला आउ जने कपबोर्ड रे लुचिला जने चुल्ली रे लुचिबा को चेष्टा कला जने गोटाए पिंपा रे लुचिला सबुटु सानो पिला जेजेबापा को घंटा रे लुचि गला तुमे लुचो काली खरीबा को चाहो मु तुमको गिलीबा पूर्वरु जणक परे जणे हेटा पिला मानंको तांको लुचिबा जागरु टाणी आनला दुष्ट हेटा प्रत्येकंको गोटाए थरे रे गिली पकेला केवल एकमात्र सबुठु सान कला रंगर पिलाटा बंची गला कारण हेटा कदापि कल्पना करि पार नथिला जे जेजे बापांको घंटा भितरे जणे पिला लुचिबार जागा थिला बोली केते विस्मय कर भोजन थिला ताजा छेली पिला हेटा संगे संगे घरु बाहरी गला
କାରଣ ମା ଫେରିବାର ସମୟ ହେଇଯାଇଥିଲା। ଶୀଘ୍ର ମା ଛେଳି ଫେରି ଆସିଲା। ଦୂରରୁ ସେ ଦୁଆର ଖୋଲାଥିବାର ଲକ୍ଷ୍ୟ କଲା। ସେ ଘର ଭିତରକୁ ଦୌଡ଼ିଗଲା। ଯାହା ଡରୁଥିଲା ଆଗରୁ ଘଟି ସାରିଥିଲା। ମାଟି ବାସନ ଭାଙ୍ଗି ଯାଇଥିଲା, ଲୁଗାପଟା ଚିରି ଯାଇଥିଲା, ସାରା ଘର ଛିନ୍ଛତ୍ର ହୋଇଥିଲା, ଆଉ ପିଲାଙ୍କର ଚିହ୍ନ ବର୍ଣ୍ଣ ବି ନଥିଲା। ମା ଏକ ଚେୟାରରେ ଧପ୍ କରି ବସି ପଡ଼ିଲା, ଆତୁର ହୋଇ କାନ୍ଦୁଥିଲା। କାନ୍ଦୁଥିବା ବେଳେ ଜେଜେବାପାଙ୍କ ଘଣ୍ଟାର ଦ୍ୱାର ଖୋଲିଲା, ଆଉ କଳା ଛୁଆଟି ବାହାରି ଆସିଲା। ମା ସାନ ପିଲାକୁ ତା କୋଡ଼କୁ ନେଲା ଆଉ କାନ୍ଦିଲା। ହେ ଈଶ୍ୱର, କଣ ଘଟିଗଲା? ତୋର ବାକି ଭାଇ ଭଉଣୀ ମାନେ କାହାନ୍ତି? ଭୟଙ୍କର ମା, ହେଟା ଆସିଥିଲା ଆଉ ଆଉ ମୋ ଭାଇ ଭଉଣୀଙ୍କୁ ଖାଇଗଲା। କିନ୍ତୁ ମୁଁ କହିଥିଲି ନା କବାଟ ଖୋଲିବନି ବୋଲି, ଆଉ କିପରି ଜାଣିବୁ ଯେ ତାହା ହେଟା ନା ନୁହଁ? ପିଲାଟି ପୁରା କାହାଣୀ ବର୍ଣ୍ଣନା କଲା ଆଉ ହେଟାର ଚାଲ ଗୁଡାକ ବିଷୟରେ କହିଲା। କାନ୍ଦେ ନା ମୋ ସୁନା ପୁଅ, ହେଟା ତୁ ମୋ ନିରୀହ ପିଲାଙ୍କୁ ଠକିଲୁ। ମୁଁ ଏବେ ଏହି ମନ୍ଦ ହେଟା କାହାଣୀ ଶେଷ କରିଦେବି। ଆସ, ଚାଲ ତାକୁ ଖୋଜିବା। ମା ଛେଳି ହେଟାକୁ ଖୋଜିବାକୁ ଘରୁ ବାହାରି ଗଲା। ମା ଛେଳି ଏକ ଧୀମା ଶ୍ୱାସ ଶବ୍ଦ ଶୁଣିଲା। କିଏ ଜଣେ ଜୋରରେ ଘୁଙ୍ଗୁଡ଼ି ମାରୁଥିଲା। ଏହା ଲୋଭୀ ହେଟା ଥିଲା। ପିଲାଙ୍କ ଭୋଜନ ତା ପାଇଁ ଅତ୍ୟଧିକ ଥିଲା, ଆଉ ସେ ଶୋଇପଡ଼ିଥିଲା ନିଘୋର ନିଦରେ। ତତ୍କ୍ଷଣାତ୍ ମା ଛେଳିକୁ ଏକ ଉପାୟ ସୁଝିଲା। ମା ଛେଳି ଏକ ଛୁଞ୍ଚି ଆଉ ସୂତା ଓ ଗୋଟାଏ କଇଁଚି ଆଣିଲା। ଏସବୁରେ ସେ ଅତି ଶୀଘ୍ର ହେଟାର ପେଟକୁ ଚିରିଦେଲା। କ୍ଷୁଧାତୁର କ୍ରୁର ପ୍ରତି ପିଲାକୁ ପୁରା ଗିଳି ପକାଇଥିଲା। ଛୋଟ ପିଲେ ଖୁସିରେ ନାଚିଲେ ଯେବେ ସେମାନେ ନିଜ ଭାଇ ଭଉଣୀଙ୍କୁ ଦେଖିଲେ। ହେ ତୁମେମାନେ ଦୟାକରି ଚୁପ୍ ରୁହ, ନହେଲେ ହେଟାକୁ ଉଠାଇ ଦେବ। ଜଣକ ପରେ ଜଣେ ହେଟାର ପେଟରୁ ବାହାରି ଆସିଲେ। ଜଲ୍ଦି ଜଲ୍ଦି, ଶୀଘ୍ର ଶବ୍ଦ କରନି, ସେ ଉଠିବା ପୂର୍ବରୁ ଆମେ ପଳେଇବା। ଶେଷରେ ସବୁ ପିଲେ ନିରାପଦରେ ବାହାରି ଆସିଲେ। ଠିକ ଅଛି, ମୁଁ ଏବେ ଆକୁ ସିଇ ଦେବି। ରୁହ ରୁହ, ମତେ ଗଦାଏ ପଥର ଆଣିଦିଅ। ଏହିପରି ସେମାନେ ହେଟାର ପେଟକୁ ପଥରରେ ଭରିଦେଲେ ଆଉ ତାକୁ ସିଇ ଦେଲେ। ହେଟା ପରେ ଉଠିଲା। ଭୀଷଣ ଶୋଷରେ ସେ ତା ଓଜନିଆ ପେଟକୁ ଦେଖିଲା। ଏଇ ଛେଳି ପିଲେ ହଜମ ହେବାକୁ ସମୟ ନେଉଛନ୍ତି, ଏବେ ମତେ ଶୋଷ ଲାଗୁଛି। ହେଟା ନଦୀ ଆଡକୁ ଚାଲିଲା। ପେଟ ଅତି ଓଜନିଆ ଥିଲା, ଗୋଡ ଉଠାଇ ପାରୁନଥିଲା। ମୋ ପେଟ ବହୁତ ଓଜନିଆ, ବହୁତ ଶୋଷ ଲାଗୁଛି। ମାତ୍ର ଯେବେ ସେ ପାଣି ପିଇବା ପାଇଁ ନଦୀ ପାଖକୁ ଗଲା, ତା ପେଟ ଯୋଗୁଁ ସେ ପାଣିରେ ପଡ଼ିଗଲା। ମା ଛେଳି ଓ ପିଲେ ପାଣି ପାଖରେ ପହଞ୍ଚିଲେ। ହେଟା ପହଁରିବାକୁ ଚେଷ୍ଟା କରୁଥିଲା, ମାତ୍ର ପେଟରେ ପଥର ଥିବା ହେତୁ ସିଏ ତଳକୁ ବୁଡ଼ିଗଲା, ଆହୁରି ତଳକୁ। ସବୁ ପିଲେ ଓ ମା ତା ଉପରେ ହସୁଥିଲେ। ଦୁଷ୍ଟ ହେଟା ମରିଗଲା, ଆଉ ପିଲାମାନେ ମା ସହ ମନ ଖୁସିରେ ଘରକୁ ଚାଲିଲେ।